ଭାରତର ପ୍ରାଚୀର ପିଆର୍ ଶ୍ରୀଜେଶ ଗୋଲ୍ ପୋଷ୍ଟରେ ଆଉ ଦେଖିବାକୁ ମିଳିବେନି ଶ୍ରୀଜେଶ ମହାନ ଖେଳାଳି ପଟୁ ରବୀନ୍ଦ୍ରନ ଶ୍ରୀଜେଶ ହକି କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଗତ ଦଶନ୍ଧି ଧରି ଭାରତୀୟ ହକି ଦଳର ଢାଲ ପାଲଟିଥିବା ଶ୍ରୀଜେଶ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି ତିନି ଥରର ଅଲିମ୍ପିଆନ୍ ଅନେକ ଥର ନିଜ ପ୍ରଦର୍ଶନ ବଳରେ ଭାରତକୁ ବିଜୟର ସ୍ୱାଦ ଚଖାଇଛନ୍ତି 2004-2006 ଯାଏ ଯୁବ ଦଳର ସଦସ୍ୟ 2006ରେ ଶ୍ରୀଲଙ୍କାରେ ଆୟୋଜିତ ଦକ୍ଷିଣ ଏସିଆନ୍ ଗେମ୍ସରେ ଡେବ୍ୟୁ କରିବା ପରଠାରୁ ଶ୍ରୀଜେଶ ଭାରତୀୟ ଟିମ୍ର ନିୟମିତ ସଦସ୍ୟ ରହିଆସିଛନ୍ତି କେରଳର ଏର୍ଣ୍ଣାକୁଲମ୍ ଜିଲ୍ଲାର ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ପିଲାଦିନେ ସେ ଦୌଡ଼କୁଦ ଲମ୍ବଡ଼ିଆ ଓ ଭଲିବଲ୍ ଆଦି ଖେଳରେ ଭାଗ ନେଉଥିଲେ ହେଲେ ତାଙ୍କର କୋଚ୍ ତାଙ୍କୁ ହକି ଖେଳିବା ଲାଗି ବୁଝାଇଥିଲେ ତାଙ୍କର କୋଚ୍ ଜୟ କୁମାର ଏବଂ ରମେଶ କୋଲପ୍ପା ହିଁ ପ୍ରଥମେ ଶ୍ରୀଜେଶଙ୍କ ପ୍ରତିଭାକୁ ଦେଖିଥିଲେ ତେବେ ଶ୍ରୀଜେଶଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ 2012ରେ ଆସିଥିଲା ଲଣ୍ଡନ ଅଲିମ୍ପିକ୍ସରେ ଖରାପ ପ୍ରଦର୍ଶନ କରିବା ପରେ ଭାରତୀୟ ଟିମ୍ରେ ଅନେକ ପରିବର୍ତ୍ତନ ହୋଇଥିଲା ଏହି ଅଲିମ୍ପିକ୍ସରେ ଭାରତୀୟ ଟିମ୍ ନିଜର ସବୁ ମ୍ୟାଚ୍ରେ ପରାସ୍ତ ହୋଇଥିଲା ଏହାପରେ ଟିମ୍ ମ୍ୟାନେଜମେଣ୍ଟ ଦଳରେ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେଇଥିଲେ ଏହାପରେ 2014ରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଏଫ୍ଆଇଏଚ୍ ହକି ବିଶ୍ୱ ଲିଗ୍ରେ ବ୍ରୋଞ୍ଜ ପଦକ ହାସଲ କରିବାରେ ଶ୍ରୀଜେଶଙ୍କ ବଡ଼ ଭୂମିକା ରହିଥିଲା 2014 ଏସିଆନ୍ ଗେମ୍ସରେ ପାକିସ୍ତାନ ବିପକ୍ଷ ପେନାଲ୍ଟି ସୁଟ୍ ଆଉଟ୍ରେ ଶ୍ରୀଜେଶ ପାଲଟିଥିଲେ ଦ ଗ୍ରେଟ୍ ୱାଲ୍ ରିଓ ଅଲିମ୍ପିକ୍ ସମୟରେ ଶ୍ରୀଜେଶ ଭାରତୀୟ ଟିମ୍ର ଅଧିନାୟକ ଥିଲେ ରିଓ ଅଲିମ୍ପିକ୍ରେ ଭାରତ କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିଥିଲା ଗତ କିଛି ବର୍ଷ ହେବ ଶ୍ରୀଜେଶ ଦଳରେ ଏକ ମେଣ୍ଟର ଭୂମିକାରେ ଅଛନ୍ତି ସେ କ୍ରିଷ୍ଣା ପାଠକ ଏବଂ ସୁରଜ କର୍କରେଙ୍କ ପରି ଯୁବ ଗୋଲ୍କିପରକୁ ନିଜ ଅଭିଜ୍ଞତାରୁ ଅନେକ କିଛି ଶିକ୍ଷା ଦେବା ସହିତ ଭବିଷ୍ୟତ ପାଇଁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି ପିଆର୍ ଶ୍ରୀଜେଶଙ୍କୁ 2015ରେ ଅର୍ଜୁନ ପୁରସ୍କାର ଓ 2017ରେ ପଦ୍ମଶ୍ରୀ 2021ରେ ଖେଳରତ୍ନ ସମ୍ମାନ ମିଳିଛି Actually, words cannot express the pride and joy that I feel now. Achieving a bronze medal for India in the retirement match is truly a reward for his passion and dedication for hockey. And I'm actually speechless. We all are proud of him. He had made us happy in so many unforgettable moments. We all are proud of him. Bureau Report, Argus News. जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं